ଡୁଙ୍ଗୁରୁ ଭୋଳ ସେଲୁନରେ ଆସିଛନ୍ତି ଚୁଟି କାଟିବା ପାଇଁ ବର୍ଷା ଭୋଳକୁ ଭୋଳ କରିବେ ଭାଇ ଆମର ଏଇ ଡୁଙ୍ଗୁରୁ ଭୋଳ ଭାଇଙ୍କର ସ୍ପେଶିଆଲ ଡିଜାଇନର ହେୟାର ଡ୍ରେସର ଆସିବେ ଭାଇ ଆମର ଉଣ୍ଡୁ ନାହାନ୍ତି ଏପଟେ ଆଉ ଭାଇ ଆମର ଶୋଇପାରିଲେଣି ଇଏ ସକାଳୁ ସକାଳୁ ଟୋକା ଚୁଟି କାଟିକି ପତାନି କାହାକୁ ଇମ୍ପ୍ରେସ୍ କରିବ ବୋଲି ଭାବିଛି କି ତମର କି ଅଫିସ ଛୁଟି କିରେ ଯେତେବେଳେ ଚାଲେ ଛୁଟି ମାରିଦେଉଛ ଏଇଟା ବି ଗୋଟେ ଛୁଟି ନା ତମ କାଟ ନା ତମ କାଟ ତମେ ପହଞ୍ଚିଦେଲ ରବିବାର ସମୟ ବାହାର କରିକି ଚୁଟି କାଟିବାକୁ ଆସିଛୁ ହାଣ୍ଡି ଆଗୁଆ ଜିଦି କରି ଚୁଟି କାଟୁଛି ବିଭୁ ଥିଲା ବିଭୁ ପଳିଲାଣି ରାଗିକି ପଡ଼ିଲା ବିଭୁ ଟୋକାରେ ଖୁସିକି ଦେଖ ଏ ପରେ ମୋବାଇଲ ଦେଖିବୁ ଘରେ ଯାଇକି ମୋବାଇଲ ଦେଖିବୁ ମୋବାଇଲଟା ଚୁଟି କାଟିବା ଟାଇମ୍ରେ ବାହାର କରିଲା ସନ୍ଡେ ଛୁଟି ମାନେ ତମ ଭଳି ଆମେ ସେମି ଗଭର୍ଣ୍ଣମେଣ୍ଟରେ ଅଛୁ ଏନ୍ଜିଓ ସଂସ୍ଥା ଯେତେବେଳେ ଚାହିଁଲେ ଏତେ ଛୁଟି ନେବ ଯାହା ହେଲେ ଆମକୁ କିଏ ଛୁଟି ଦେଉଛି ଛୁଟି ଦେବ କମ୍ପାନୀ ସପ୍ତାହ ଗୋଟେ ଦିନ କମ୍ପଲସରି ଛୁଟି ଦୁଇ ଦିନ ଛୁଟି ହବ ସପ୍ତାହ ଗୋଟେ ଦିନ କମ୍ପଲସରି ଛୁଟି ଯେକୌଣସି ପାର୍ଟ ଟାଇମ୍ ଜବ୍ ମ୍ୟାନେଜର ବାହାର ହେବାକୁ ଯାଉଛି ଜାନୁଆରୀ ମାସରେ ମାସ ଶେଷକୁ ତାକୁ ଜାଣିଛୁ କେତେ ଦିନ ଛୁଟି ନେଇଛି ସେ ତିନି ଦିନ ଛୁଟି ନେଇଛି ବାହାବାବୁ ତିନି ଦିନ ଛୁଟି ଦିନ ଛୁଟି ମାତ୍ର ତୋ ବାହାଘର କେତେ ଦିନ ଛୁଟି ଦୁଇ ଦିନ ଯଦି ଆସିଷ୍ଟାଣ୍ଟ ମ୍ୟାନେଜର ଛୁଟି ମିଳିଲେ ତାହେଲେ ମତେ କ'ଣ ମିଳିବ ମାନେ ମୋଦି ଲୁଟୁଥିଲ ତମେ ଲୁଟୁଛ ଅଠର ବର୍ଷ ତମେ ଷାଠିଏ ବର୍ଷ ଟୋକା ଆଜି ପୁରା ହ୍ୟାଣ୍ଡସମ୍ ହେଇଗଲା ଆଉ ସେଭିଂ ଫେଭିଂ କରିକି ଚିକନ ଚାଉଳ ହେଇଗଲା ଆଉ ଶୋଇଲା ଶୋଇଲା କି ସାରେ ପଣ୍ଡା ବାବୁ ଶୋଇଲା ନାଇଁ ଠିକ ଅଛି ଠିକ ଅଛି ଫଗୁ ବାବୁ ମେନ୍ ଖିଲାଡି ଝିଅ ବି ଯାଉଥିବ ଏରିଆ ଯାଉଥିବ ଦଶ ପିଲା ଯାଉଥିବ ପାଖରେ ବଜାଜ ଫାଇନାନ୍ସ ଅଛି ବହୁତ ଲୋକ ଆସନ୍ତି ଏଇଠି ଆସି ପଇସା ହେଲା ଆସିବେ ଛୁଟି କାଟିବେ ଯିବେ ପଇସା ପତ୍ର ଦେବେ କାହିଁକିନା ଡିସ୍କାଉଣ୍ଟ ଚାଲିଛି ଏବେ 0% ଫେଷ୍ଟିଭାଲ ଅଫର କିଛି ଅଛି ନାହିଁ ଫେଷ୍ଟିଭାଲ ଅଫର ଅଛି ବା ଜିଏସ୍ଟି 60% ସମସ୍ତେ ଆସନ୍ତୁ ଜିଏସ୍ଟି ଫେଷ୍ଟ ମାଗଣା ଜିଏସ୍ଟି ଫେଷ୍ଟ ନଉନୁ କିଛି ଜିଏସ୍ଟି ନାହିଁ ଯାହା କାଟିବେ ପଇସା ଦେବେ କଥାବାର୍ତ୍ତା ସେମିତି କରିକି ଯିବେ ଓକେ ଧନ୍ୟବାଦ ଆଉ ଏଇଟା ଆଉ ଗୋଟେ ଭଲ ଜିନିଷ ସେକେଣ୍ଡ ହ୍ୟାଣ୍ଡ ଫୋନ ମିଳେ ହଁ କି ହଁ ଆମର କାରିଗର ଆମର ଫୋନ ରଖନ୍ତି ମାନେ ଟଙ୍କା 2000 କିଣି 10000 ବିକନ୍ତି 8000 ଲାଭ ଓକେ ଠିକ ଅଛି ତାଙ୍କର ଏବେ ଅଫର ଚାଲିଛି ଯିଏ ଚୁଟି କାଟିବାକୁ ଆସିବ ଚୁଟି କାଟିବ ପଇସା ଦେବ ତା ସହିତ ପଇସା ଦେଇକି ସେକେଣ୍ଡ ଫୋନ ଧରିଯିବ କଣ କହୁଛ ଆସିଲୁ ହେୟାର କଟିଂ କରିସାରିଲା ପରେ ଆମେ ବାହାରି ଗଲୁ ବାଇକ୍ ଧୋଇବା ପାଇଁ କାହିଁକିନା ହାଣ୍ଡିର ବାଇକ୍ ବହୁତ ଦିନ ହେଲା ଧୁଆ ହେଇନଥିଲା ଆଉ ବହୁତ ପରିଷ୍କାର ଦେଖାହଉଥିଲା ତ ସେଥିପାଇଁ ଆମେ ବାହାରି ଗଲୁ ହାଣ୍ଡିର ବହୁତ ଇଚ୍ଛା ଥିଲା ବାଇକ୍ ଧୋଇବା ବୋଲି କିନ୍ତୁ ତା ଭାଗ୍ୟ ଏତେ ଖରାପ ଥିଲା ଯେ ସେ
ସେ ବାଇକ୍ ଧୋଇପାରିଲାନି ଯେଉଁ ଜାଗାକୁ ଗଲା ନିରାଶ ହେଇକି ଦେଖିଲା କାହିଁକିନା ସେଦିନ ସବୁ ୱାଟର୍ ସର୍ଭିସ୍ ଷ୍ଟେସନ୍ ବନ୍ଦ ଥିଲା। କ'ଣ ଗାଡ଼ି ଧୁଆ ହେଇପାରିଲାନି? ହବ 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 ସବୁ ହବ। ଲୁଲୁବାବୁ ନାହାନ୍ତି ବୋଲି ହେଇପାରିଲାନି, ଲୁଲୁବାବୁ ଥିଲେ ଧୁଆ ହେଇଯାଇଥାନ୍ତା। ତହସିଲ ଅଫିସର ପ୍ରଭାବଟା ପଡ଼ୁନି ନା, ବହୁତ ଚେଷ୍ଟା କଲା ପରେ ବହୁତ ପ୍ରଚେଷ୍ଟା କଲା ପରେ ହାଣ୍ଡିବାବୁ ତାଙ୍କ ବାଇକ୍ ଧୋଇପାରୁନାହାନ୍ତି। ସବୁ ଜାଗାରୁ ଶିଶୁପାଳ ହେଇ ଫେରୁଛନ୍ତି, କେଉଁ ଜାଗାରେ ସେ ଧୋଇପାରୁନାହାନ୍ତି। ତ ଦେଖାଯାଉ ଆଉ ସବୁ ଜାଗା ଟ୍ରାଏ କରାହବ କେଉଁ ଜାଗାରେ ଧୋଇପାରୁଛି। ମୋତେ ଆଜି ଆଶା ଦୁଶୁନି, ଆଜି ଆଶା ଦୁଶୁନି। ଆଜି ଭାଇ ଧୋଇ ହବା ଲେଖା ନାହିଁ, ତୁ ଆଜି ଗାଡି ଧୋଇପାରିବୁନି, ବାଇକ୍ ତୋର ଧୋଇପାରିବୁନି। କାମ ଗଲା କଣ କରିବୁ? ତିନିଟା ବେଳକୁ ଯିବା, ତୋ ଗାଡି ତୋର ମୋର ନେଇକି ପଳା, ମୋ ଗାଡି ଦେଇଦେବ ସର୍ଭିସିଂ କରିଦେବି, ଧୁଆଧି କରିବି। ହଁ ଚଳିବ, କିଛି ଅସୁବିଧା ନାହିଁ। ତୁ ଖୋଲିଥିବାର ଦରକାର ନା? କାଇଁ ଖୋଲିବନି? ସେ ଖାଇବାକୁ ପଡ଼ିଥିବ ଯଦି ବିରାଳ ବୋଲେ ହଇରାଣ ହେବ। ନାଇଁ ନାଇଁ ହବ, କିଛି ଅସୁବିଧା ନାହିଁ। ନାଇଁ ନାଇଁ ହବ, କିଛି ଅସୁବିଧା ନାହିଁ। ତୁଟା ଗୋଟେ ତ ଖୋଲା ଥିବ, ଆଶା କରୁଛି ଆପଣଙ୍କ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ପୁଣି ଥରେ ଦେଖା ନୂଆ ଜାଗା, ନୂଆ କନସେପ୍ଟ, ନୂଆ ବ୍ଲଗ୍ ସହିତ। ଏ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ମହାବୀର।